ଜୟ ଜଗନ୍ନାଥ। କାଲି ମୋ ହଜବେଣ୍ଡ ଆସିକି ମୋତେ କହିଲେ କି ଏଠି ମେଳା ପଡ଼ିଛି, ଚାଲୁନ ଯିବା, ଦେଖିକି ଆସିବା କେମିତି କ'ଣ ହେଇଛି। ତ ଆମେ ତିନି ଜଣ ବାହାରି ପଡ଼ିଲୁ ମେଳା ଦେଖିବା ପାଇଁ। ସବୁ ସକାଳର ସବୁ ନିତ୍ୟ କାମ ସାରିକି ଇଭିନିଂରେ ବାହାରିଲୁ ଆମେ ମେଳା ବୁଲିବା ପାଇଁ। ଇଏ ହେଉଛି ପାରାଦ୍ୱୀପର ଗୋଟେ କ୍ଲବ୍। ୟାଙ୍କର ସବୁ ଗେମ୍ ହୁଏ, ବହୁତ ଗୁଡ଼ିଏ କ୍ଲବ୍ ପାର୍ଟି ପାର୍ଟି ହୁଏ। ମୁଁ ତ କେବେ ଯାଇନି, ଇଏ ଯାଇଛନ୍ତି। ଇଏ ଯେହେତୁ ପାରାଦ୍ୱୀପରେ ହିଁ ଜନ୍ମ, ପାରାଦ୍ୱୀପରେ ହିଁ ପଢ଼ାପଢ଼ି, ପାରାଦ୍ୱୀପରେ ହିଁ ଚାକିରି। ତାପରେ ଆମେ ପହଞ୍ଚିଗଲୁ ପାଖାପାଖି ସମୁଦ୍ର ପାଖରେ। ସମୁଦ୍ର ପାଖରେ ଅବଶ୍ୟ ଭିଡ଼ ଟିକେ ଥିଲା, ଯେହେତୁ ମେଳା ପଡ଼ିଛି, ଭିଡ଼ ଟିକେ ରହିଥିଲା। ଭିଡ଼ ଦେଖିଲୁ, ତାପରେ ଦେଖିକିରି ଭିତରକୁ ଏଣ୍ଟ୍ରି କଲୁ। ଏମିତି ବି ସମୁଦ୍ର ପାଖରେ 365 ଦିନ ଭିଡ଼ ହିଁ ରହିଥାଏ। ଇଭିନିଂରେ ବହୁତ ଲୋକ ଆସନ୍ତି, ବୁଲନ୍ତି, ଏକ୍ସରସାଇଜ କରନ୍ତି, ବୁଲାବୁଲି କରନ୍ତି। ଯେହେତୁ ସମୁଦ୍ର ଏରିଆ, ସବୁବେଳେ ରହେ, ଟିକେ ଭିଡ଼ ଭିଡ଼ ରହେ। ଆମେ ଆମେ ବହୁତ ଦିନ ପରେ ଆସିଲୁ, କାହିଁକି ଆସୁନଥିଲୁ, ମେଳା ପଡ଼ିଆରୁ ଆସିଲୁ। ତାପରେ ମୋ ଝିଅ ଗାଡ଼ି ରହିଲାରୁ ମୋ ଝିଅ ଗାଡ଼ିରେ ଓହ୍ଲଉଥିଲା। ଆମେ ବ୍ୟାଗ୍ ଫ୍ୟାଗ୍ ଦେଖୁଥିଲୁ, କାହିଁକିନା ବହୁତ ଚୋରି ଚୋପଟ ହୁଏ। ଆମେ କିଛି ଡିକିରେ ରଖିଲୁନି, ଆମେ ବାହାରିକି ପଳେଇ ଆସିଲୁ ଦୁଇ ଜଣ ଯାକ। ମୋ ଝିଅ କାହିଁକି କହିଲା, "ମୋତେ ଛାଡ଼ିଦିଅ ତଳେ, ମୁଁ ଚାଲିବି, ମୁଁ ଚାଲିବି।" ତାପରେ ଚାଲି ଚାଲି ଗଲା, ଚାଲି ଚାଲି ଯାଉଛି ହିରୋଇନ। କିନ୍ତୁ ଭାରି ହଇରାଣ କରେ, ଭିତରେ ଯାଇକି ବହୁତ ହଇରାଣ କରିବ, ମୁଁ ଜାଣିଛି। ସିଏ ତାର କୁଆଡ଼େ ମେଳା ବୁଲିବାକୁ ଗଲା ମାତ୍ରକେ ହଇରାଣ ତାର ଥୁଆ। ଏଇଟା ହେଉଛି କ'ଣ, ପାରାଦ୍ୱୀପ ଜାତୀୟ ବାଣିଜ୍ୟ ମେଳା। ବହୁତ ଭଲ ପଡ଼ିଥିଲା ବହୁତ। ଏଇଠି ଦେଖନ୍ତୁ, ଡ୍ରେସ୍ ପଡ଼ିଛି, ଭଲ ଜିନିଷ ପଡ଼ିଛି, କିନ୍ତୁ ଟିକେ ଟିକେ କିଛି କିଛି ରେଟ୍ ଅଛି। ମୋ ଝିଅ ଗୋଟେ କିଣିକି ଅଲରେଡ଼ି ସେ ଲିକ୍ୱିଡ଼ ବାଲା ଯେଉଁ ବବଲ୍ ହୁଏ, ତାକୁ କିଣିକି ବୁଲୁଛି। ଦେଖିଲୁ, ଡ୍ରେସ୍ ପତ୍ର ଦେଖିଲୁ। ତାପରେ ଏପଟେ ଷ୍ଟଲ୍ ବସିଥିଲା, ବହୁତ ଗୁଡ଼ିଏ ଷ୍ଟଲ୍ ବସିଥିଲା। ଏପଟେ ପଡ଼ିଥିଲା କ୍ଲିପ୍ ଫ୍ଲିପ୍, ଛୁଆମାନଙ୍କର ଜିନିଷ ପଡ଼ିଥିଲା। ମୁଁ ଦେଖିଲି, ବହୁତ ଗୁଡ଼ିଏ ଜିନିଷ ଦେଖିଲି। ଅବଶ୍ୟ ଠିକ୍ଠାକ୍ ଥିଲା, କିନ୍ତୁ ମୋ କ୍ୟାମେରା ଟିକେ ଲାଇଟ୍ ପାଖକୁ ଆସିଲା ପରେ ଏମିତି ହେଇଯାଉଥିଲା। ମୁଁ ବି ସେଇଟା ବୁଝିପାରୁନଥିଲି କାହିଁକି ଏମିତି ହେଉଥିଲା, ଏମିତି ବ୍ଲର୍ ଟାଇପ୍ର ହେଇଯାଉଥିଲା। ବହୁତ ଗୁଡ଼ିଏ କ୍ଲିପ୍, ରବର ପଡ଼ିଥିଲା। ମୁଁ କ'ଣ ନେବି, କ'ଣ ନେବି, ଇଆଡ଼େ ଝିଅ ଖାଲି ମାମା ମାମା କରିକି ମେଳାଟା ସାରା ଖୋଜୁଥାଏ ମୋତେ। ପାଖରେ ଅବଶ୍ୟ ଅଛି ତାକୁ, କିନ୍ତୁ ମାମା ଦେଖାହେଉନି। କ୍ଲିପ୍ ଫ୍ଲିପ୍ ଦେଖିଲି, ମୋତେ ଏତେ ଭଲ ଲାଗିଲାନି। ଅବଶ୍ୟ ବହୁତ ଗୁଡ଼ିଏ ଜିନିଷ ପଡ଼ିଥିଲା। ଆପଣ ଯଦି ଆଖପାଖ ଏରିଆରେ ରୁହନ୍ତି, ନିଶ୍ଚିତ ଆସନ୍ତୁ, ମେଳା ବୁଲିକି ଯାଆନ୍ତୁ। ୟୁନିକ୍ ଜିନିଷ ବି ପଡ଼ିଥାଏ, ବହୁତ ଭଲ ଭଲ ଜିନିଷ ପଡ଼ିଥିଲା। ମୋ ଝିଅ ହେଇ ବୁଲୁଛି, ମାମା ମାମା ଖୋଜିଲାରୁ ମୁଁ ବୁଲିକି ଅନେଇଲିରୁ ମୋ ପାଖକୁ ଆଇଲା। ସିଏ ତାର ତାର ସରିଗଲା, ସେ ଯେଉଁ ଧରିଛି ହାତରେ, ତାକୁ ସେଇଟା ମିଳିଗଲା ପରେ କହିଲା, "ମାମା, ଚାଲ ଘରକୁ ପଳେଇବା।" ରହିପାରିଲାନି ବେଶୀ ସମୟ। ତା ବାପାକୁ କହିଲା, ତା ବାପା ତାକୁ ଖୋଲିକି ଦେଉଛନ୍ତି। ସେପଟେ ଛୁଆ ଖେଳୁଛି ସେ ବବଲରେ। ଇଏ କହିଲା, "ମୋତେ ବି ଖୋଲିଦେ, ମୁଁ ବି ଖେଳିବି।" ତା ବାପା ତାକୁ ଖୋଲିକି ଦେଉଛନ୍ତି। ହେଇ ବବଲରେ ନା, ତା ଯେହେତୁ ତାର ଖୋଲା ହେଇନି, ସିଏ ଅନ୍ୟ କାହାର ଖେଳିବନି। ସେ ବବଲରେ ଖେଳ ହେଉଛି, ଏପଟ ସେପଟ ବୁଲୁଛି। ମୁଁ ତାର ଭିଡ଼ିଓ କରୁଥିଲି, ମୋତେ ଅନେକ ଦେଖୁଛି। ବହୁତ ଭଲ ପଡ଼ିଥିଲା ବି, ବହୁତ ଛୁଆ ଆସିଥିଲେ, ଫାଙ୍କା ଥିଲା, ଏତେ ବି ଭିଡ଼ ନଥିଲା। କିନ୍ତୁ ଆଜି ପ୍ରବଳ ଭିଡ଼ ଥିବ, କାହିଁକିନା ଆଜି ସଣ୍ଡେ ଯେହେତୁ ଭିଡ଼ ରହିଥିବ। ତାପରେ ବୁଲାବୁଲି କରିସାରିଲୁ। ଏପଟେ ଏମିତି ଆମେ ପ୍ରପରଲି ସବୁ ବୁଲି ପାରିଲୁନି, ବହୁତ ଗୁଡ଼ିଏ ଷ୍ଟଲ୍ ପଡ଼ିଥିଲା, ଅଳ୍ପ ବୁଲିଲୁ। ଝିଅ ବହୁତ କାନ୍ଦିଲା, ରହିଲାନି। ଆମେ କିଛି କିଛି ଷ୍ଟଲ୍ ବୁଲିଲୁ। ଏଇ ପଡ଼ିଛି ଜିନିଷପତ୍ର ବହୁତ। କିଛି କିଛି ଲୋକ ଆସିକି ଦେଖୁଥିଲେ, ବୁଲୁଥିଲେ। ଛୋଟ ଛୋଟ ଛୁଆ ମୋଷ୍ଟଲି ବହୁତ ବୁଲୁଛନ୍ତି। ତାପରେ ସେ ବୁଲାବୁଲି ହେଲା କିଛି ସମୟ ପରେ ମୁଁ ବି କିଛି କିଛି ଜିନିଷ ଦେଖିଲି, କ୍ଲିପ୍ ଫ୍ଲିପ୍ ଦେଖିଲି। ଝିଅର କ୍ଲିପ୍ ଗୁଡ଼ାକ ଭଲ ପଡ଼ିଥିଲା, ଦେଖିଲି, ଭଲ ଲାଗିଲା। ଅବଶ୍ୟ କିଛି କିଛି ଷ୍ଟଲ୍ ବନ୍ଦ ବି ଥିଲା, ଏତେ ଖୋଲା ନଥିଲା। ବ୍ୟାଗ୍ ଗୁଡ଼ା ଭଲ ଥିଲା, ଗୋଟେ ଗୋଟେ ଷ୍ଟଲ୍ ଫାଙ୍କା ବି ଥିଲା। ମୋ ଝିଅର ଏଠି ଡ୍ରେସ୍ ଦେଖିବାକୁ ଆସିଥିଲି। ପିଓର କଟନ୍, 200 ଟଙ୍କା ରେଟ୍ ଥିଲା। ଭଲ ଲାଗିଲା, କିନ୍ତୁ ଏତେ ବି ଭଲ ଲାଗିଲାନି, ଠିକ୍ ଠାକ୍ ଥିଲା। ନେଲିନି ମୁଁ। ମୋ ଝିଅ ସେପଟେ ବୁଲୁଛି ତା ପାପା ସାଙ୍ଗରେ। ତା ପାପା କହୁଛନ୍ତି, ତାର ଏଇଠି ଭିଡ଼ିଓ ବନା, ସେ ଖେଳିବ, ଡେଇଁବ, ବୁଲିବ। ଏଇ ବୁଲୁଛି, ତା ବାପା ବବଲ ଉଡ଼ଉଛନ୍ତି, ସିଏ ବୁଲି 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 ବୁଲି, ଦୌଡ଼ି ଦୌଡ଼ି ବେଲୁନ୍ ଫଟଉଛି। ତାକୁ ତାର ଏଇଟା ହିଁ ମଜା। ସେ ସେ ଏଭଳି ତାକୁ ଫାଙ୍କା ଜାଗା ଦରକାର, ବାହାର ଜାଗା ଦରକାର, ବାହାରେ ବୁଲିବ, ବାହାରେ ଏମିତି ଖେଳିବ, ତାକୁ ଯେମିତି ଭଲ ଲାଗୁଥିବ ପ୍ଲେସ୍ ଦରକାର। ବହୁତ କ୍ଲିନ୍ ଥିଲା, ଭଲ ଥିଲା। ବୁଲୁଛି ଏପଟ ସେପଟ ହେଇକି ଖେଳୁଛି। ଗୋଟେ ଗୋଟେ ଷ୍ଟଲ୍ ଗୁଡ଼ାକ ମୁଁ ଯାଇକି ଦେଖୁଥିଲି। ଏପଟେ ଆସିକି ଦେଖିଲି, ବହୁତ ଗୁଡ଼େ କ୍ଲିପ୍ ଫ୍ଲିପ୍ ପଡ଼ିଥିଲା। ନେବାକୁ ଯେତେ ଇଚ୍ଛା ବି ସେତେ ବି ଇଚ୍ଛା ହୁଏନି, କାହିଁକିନା ଅଧିକାଂଶ ଜିନିଷକୁ ଘରେ ମୋର କସ୍ମେଟିକ୍ ଜିନିଷକୁ ମୋ ଝିଅ ହିଁ ପକେଇକି ଭାଙ୍ଗିଦିଏ, ନହେଲେ ହଜେଇ ଦିଏ, ନହେଲେ କିଛି ନା କିଛି ଗୋଟେ କ'ଣ କରିକି ତାର ଆଉ ରଖିନଥିବ, କିଛି ନା କିଛି ଗୋଟେ ଅଡ଼ୁଆ କରିଦେଇଥିବ। ମୁଁ ଏଠି ଚୁଡ଼ି ଷ୍ଟଲ୍କୁ ଟିକେ ଆସିଥିଲି ଚୁଡ଼ି ଦେଖିବା ପାଇଁ। ତାପରେ ଆମର ଚୁଡ଼ି ଷ୍ଟଲ୍ ସରିଲା ପରେ ଦୋଳି ପାଖକୁ ଆସିଲି। ଦୋଳିରେ ମ୍ୟାଡ଼ାମ୍ ପୁରା ଦେଖିକି ପାଗଳ, ଆଉ ମୁଁ କୁଆଡ଼େ ଯିବିନି, ମୁଁ ଦୋଳି ଖେଳିବି। ଦୋଳି ବସିଗଲା, ମହାରାଣୀ ଗାଡ଼ି ଚଲେଇଲେ, ଆଉ ଗାଡ଼ି ଚଲା ଚାଲିଲା। କିଛି ଡେରି ବସିଲା, ତାକୁ ଯେତେ ଡାକିଲେ ସେ ଅନଉନଥାଏ, ଜମା ଅନଉନଥାଏ। ବହୁତ ଡେରି ଖେଳିଲା, ଓହ୍ଲେଇବାକୁ ନାଁ ଧରୁନଥାଏ। ତାକୁ ଟାଣି ଓଟାରି କେତେ ମୁସ୍କିଲରେ ତା ବାପା ତାକୁ ବୁଝେଇ ବାଝେଇ ଓହ୍ଲେଇଲେ, କିନ୍ତୁ ଓହ୍ଲେଇବାକୁ ରାଜି ହେଉନଥିଲା। ଏଠି ଅଟକିଲା ଟିକେ, ମୁଁ ତାକୁ କ'ଣ ପଚାରିଲି, ତାକୁ ଡାକିଲୁ, ଓହ୍ଲେଇଲା। ଓହ୍ଲେଇଲାରୁ ଆସିଲା। ତାପରେ ଯେମିତି ଓହ୍ଲେଇଛି, ଆଙ୍ଗୁଳି ଦେଖିଲା ମୋତେ, ସେଇଥିରେ ବସିବି, ଟ୍ରେନ୍ ଗାଡ଼ି, ଟ୍ରେନ୍ ଗାଡ଼ି ଗୋଟେ ଅଛି, ମୁଁ ଟ୍ରେନ୍ ଗାଡ଼ିରେ ବସିବି ଜିଦି ଧରିଲା। ନିଶା ପୁରା ଲାଗିଛି ତାକୁ। ଆଉ ମୁଁ ଆସିଛି ମାନେ ଦୋଳି, ସବୁ ଦୋଳି ଖେଳିବି, ଟ୍ରେନ୍ ଗାଡ଼ି ଖେଳିବି, ସବୁ ଦୋଳି। ଛୋଟ ଛୁଆଙ୍କ ଏଇ ଗୋଟାଏ ଜିନିଷ ବହୁତ ବଢ଼ିଆ ଲାଗେ, ସେମାନେ ପିଓର ହାର୍ଟେଡ଼ ଥାନ୍ତି। ତାଙ୍କୁ ଯେଉଁଟା ପସନ୍ଦ, ଯାହା ପସନ୍ଦ ଧରିବେ, ଚାଲିବେ, ଆଉ ଯାହା ତାଙ୍କୁ କରିବାର ଇଚ୍ଛା ସେଟା ସେ କରିବେ। ତାକୁ ସବୁ ଯେତେ ସବୁ ପଡ଼େ ମେଳା ଫେଳା ଏଇଭଳି, ଆକୁ କ'ଣ ଜମ୍ପିଂ କ'ଣ କହନ୍ତି ମୁଁ ବି ଏତେ କ୍ଲିଅର୍ ଜାଣିନି। ସବୁବେଳେ ୟାକୁ କହିବ ମୁଁ ତା ଭିତରେ ମୋତେ ପୁରା ମୁଁ ଡେଇଁବି। କିନ୍ତୁ ସବୁବେଳେ ବଡ଼ ବଡ଼ ଛୁଆ ଗୁଡ଼ା ଥାଆନ୍ତି, ତାକୁ ଛାଡ଼ିଦେବେ ମାନେ ସେ ବାଜିଯିବ ତା ଦେହରେ କେଉଁଠି। ଏଇଠି ଖାଲି ଥିଲା, ଗୋଟେ ଛୋଟ ଛୁଆ ଖେଳୁଛି ତାରି ବ୍ୟାଚ୍ର, ଗଲା ତାକୁ ଭିତରେ ଛାଡ଼ିଦେଲୁ। ଆଉ ସେ ଜାଣିପାରୁନି କି କେମିତି ହବ। ଦୁଇଟା ଝିଅ, ଇଏ ତାକୁ ଧରୁଛି, ମୋ କିଟୁ ପଡ଼ିଗଲା ତଳେ, ସେ ଝିଅ ବି ତଳେ ପଡ଼ିଗଲା। ଛୋଟ ଛୋଟ ଛୁଆ, ବଢ଼ିଆ ଲାଗେ ଏସବୁ ଜିନିଷ ଦେଖିବା ପାଇଁ। ମୋ ଝିଅ ତାପରେ ଠିଆ ହେଇପାରୁନି, ଟୋଟାଲି ବସିଛି। ସେ ଝିଅ ହଲଉଛି, ଇଏ ତାର ବସିଛି। ଇଏ କେମିତି ହବ ଇଏ ଜାଣିପାରୁନି। ମୋ ଝିଅ କ'ଣ କରିବେ? ସେ ତ ସେ ଝିଅ ତାର ପୁଣି ଡେଇଁ ଡେଇଁକି ବସି ପଡ଼ିଲା। ତାପରେ ତାକୁ ମୁଁ କହୁଥାଏ, ମାମା ଠିଆ ହ, ଠିଆ ହ, ସେ ଶୁଣୁନଥାଏ। ତାପରେ ଉଠିକି ମୋ ପାଖକୁ ଆସେ, ମୋ ପାଖକୁ ଧୀରେ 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 ମୋ ପାଖକୁ ଆସେ। ଆସିକି ତାକୁ ମୁଁ କୁହେ, ମାମା ଏମିତି ଡେ, ଏମିତି ଡେ, ସେମିତି ଡେ, ନହେଲେ ତୁ ଯା ପାପା ପାଖକୁ ଯା, ପାପା ତୋ ଜୋତା ଖୋଲିଦେବେ, ତୁ ଡେଇଁବୁ। ଡେଇଁ ଡେଇଁକି ଡେଇଁ ଡେଇଁକି ତାରି ସାଙ୍ଗେ ଦେଖିଲା ଗୋଟେ ଖେଳୁଛି, ସେ ବି ଡେଉଁଥାଏ। ଖୁସି ଲାଗେ ଦେଖିକି। ମୁଁ ଫାର୍ଷ୍ଟ ଟାଇମ୍ ମାନେ ସେ ନୂଆ ନୂଆ ଜିନିଷକୁ ଏଇଟା ମାନେ ଫେସ୍ କରୁଛି ନା, ନୂଆ ନୂଆ ସେ କେବେ ଏଗୁଡ଼ା ସବୁ ଭିତରକୁ ଆମେ ଛାଡ଼ୁନା, କାହିଁକିନା ବହୁତ ବଡ଼ ବଡ଼ ପିଲା ଥାଆନ୍ତି। ତାପରେ ତା ପାପା ଡାକିକି ତା ଜୋତା ଖୋଲିଦେଲେ, କାହିଁକିନା ଖାଲି ପାଦରେ ଠିକ୍ରେ ଡେଇଁ ପାରିବୁ, ଜୋତା ପିନ୍ଧିକି ଡେଇଁ ପାରିବୁନି। ତାକୁ ଜୋତା ଖୋଲାଗଲା। ଜୋତା ଖୋଲା ହେଇସାରିଲା ପରେ ତାକୁ ପୁଣି ଭିତରକୁ ପଠାଗଲା। ସେ ପୁଣି ଭିତରକୁ ଗଲା, ସେ ଝିଅ ଭଳିଆ ଡେଉଁଥାଏ। ତାଙ୍କ ପାଇଁ ଗୋଟେ ଗୋଟେ ଖୁସି, ଆଉ ନୂଆ ନୂଆ ଜିନିଷ, ନୂଆ ନୂଆ ଜିନିଷ ଟ୍ରାଏ କରିବା, ନୂଆ ନୂଆ ଜିନିଷ ଶିଖିବା। ସେ ଭିତରକୁ ଗଲା। ଭିତରେ ଯାଇକି ଡିଆଁ ଚାଲିଛି, ଡେଉଁଛି। ଆଉ ଖାଇବା ପିଇବା ନ କରିକି ଶୁଖିକି ଯାହା ଅବସ୍ଥା ହେଲାଣି ମୋ ଝିଅର, ନା ଖାଇବା ଠିକ୍ ଟାଇମ୍ରେ, ଖାଲି ଖେଳ କୁଦ, ଜମା ଖାଇବେନି। ଖାଇବା କଥା କହିଲେ ଏବେ ଦୌଡ଼ୁଛି। ଖାଦ୍ୟ ପାନୀୟ ନାହିଁ। ତାକୁ ବୁଝେଇକି ପୁଣି ପଠାଗଲା, ଦୁଇ ଜଣ ହାତ ଧରିକି ଡେଇଁବେ ବୋଲି। ମୋ ଝିଅ ଜମା ବୁଝିପାରୁନି, ହସୁଛି ଖାଲି। ମୁଁ ତା ପାଇଁ କ୍ଲିପ୍ ଦେଖୁଥିଲି, ମୋର ଟିକେ ଇୟରିଂ ଦେଖୁଥିଲି, ଭଲ ଲାଗୁଥିଲା ଇୟରିଂ ଅବଶ୍ୟ। ମୁଁ ତାରି ଆଡ଼େ ଧ୍ୟାନଟା ପଳେଇଲା, ମୁଁ ଆଉ କିଣି ପାଇଲିନି। ତାପରେ ସିଏ ଏପଟ ସେପଟ ହେଇ ବୁଲୁଥିଲା। ଚୁଡ଼ି ପାଖକୁ ଆସିଲି, ଚୁଡ଼ି ବି ଭଲ ପଡ଼ିଥିଲା, ଚୁଡ଼ି ବି କିଛି ନେଇପାରିଲିନି। ଦେଖିଲି ଅବଶ୍ୟ ଭଲ ଥିଲା, କିନ୍ତୁ କିଛି ନେଇପାରିଲିନି। ଏଠି ଖେଳନା ଷ୍ଟଲ୍ ପଡ଼ିଥିଲା, ବହୁତ ଗୁଡ଼ିଏ ଗାଡ଼ି ଫାଡ଼ି ଖେଳନା ଥିଲା। ଭାରି ଇଚ୍ଛା ଥିଲା ଆଣିବା ପାଇଁ, କିନ୍ତୁ ସିଏ ଯେହେତୁ ଏତେ ବିଚଳିତ ହେଉଛି, ମୁଁ ଖେଳିବି, ଦୋଳି ଖେଳିବି। ଆହୁରି ଏଠିକି ଆସିଛି, ଜଣେ କାର୍ କାର୍ ନେଉଥିଲା, ତାକୁ ଦେଖି ଇଏ ଗୋଟେ କାର୍ ଧରି ପକେଇଲା। ମାମା, ମୁଁ ୟାକୁ ନେବି। ଏତେ ଗାଡ଼ି ତା ଜେଜେ ଆଣିକି ଦେଇଛନ୍ତି, ସବୁ ଗାଡ଼ି ଗୋଟେ ଗୋଦାମରେ ପଡ଼ିଲା ଭଳି ପଡ଼ିଛି। ଆହୁରି ଗୋଟେ ଗାଡ଼ି ଯାଇକି ଧରିଛି। ଏଇଭଳିଆ ଟ୍ରକ୍ ଆଣିକି ତା ଜେଜେ ଦେଇଛନ୍ତି। ସବୁ ବର୍ଷ ରଥଯାତ୍ରା, ବାଲିଯାତ୍ରା, ବିଶ୍ୱକର୍ମା, ସବୁ ବର୍ଷ ଧରିକି ଧରିକି ଆସିବ ଆଉ ଆଣିକି ଏଇଭଳି ଜିନିଷ କରିବ ସେ। ଜମା ବି ଜିନିଷର ମୂଲ୍ୟ ନାହିଁ। ଛୋଟ ଛୁଆ, କ'ଣ ଖେଳିବେ, ଫୋପାଡ଼ିବେ, ଭାଙ୍ଗିବେ। ଘରକୁ ଜିନିଷ ଯାହା ତା ଦାଦା ଗୋଟେ ଟ୍ରେନ୍ ଆଣିଥିଲେ, ସେ ଟ୍ରେନ୍ ହାର୍ଡ଼ଲି ଗୋଟାଏ ଦିନ ଗଲା। ତାର କିଛି ପାର୍ଟ ଆଉ ମିଳୁନି ଟ୍ରେନ୍ର। ଏ ଲିକ୍ୱିଡ଼ଟା ଧରିଛି, ଲିକ୍ୱିଡ଼ ଘରକୁ ନେଇକି ଆସିବ, ହାର୍ଡ଼ଲି 10 ମିନିଟ୍ ଭଳିଆ ରହିବ, ତାପରେ ସେ ଢାଳିକି ତଳେ। ମୁଁ ମୋ ଝିଅକୁ ମୁଁ ବହୁତ ଭଲରେ ଚିହ୍ନେ। ସିଏ ହେଇ ଏଇଥିରେ କହିଲା, ମୁଁ ଡେଇବି, ଖେଳିବି। ବହୁତ ମୁସ୍କିଲରେ ଡରି ଡରି ସ୍ୱାମୀ ସ୍ତ୍ରୀ କାନ୍ଦିଲାରୁ ଛାଡ଼ିଲୁ। ତା ସାହସ କ'ଣ ମାନିବାକୁ ପଡ଼ିବ। ସେ ଏତେ ଉପରକୁ କେମିତି ଚଢ଼ିକି, ଡେଇଁକି, ଖସିକି କେମିତି ଆସୁଛି, ଆମେ ତାକୁ ଦେଖିକି ଛାନିଆ ହେଇଯାଉଛୁ। ଅବଶ୍ୟ ଛୋଟ ଛୋଟ ପିଲା ଅଛନ୍ତି ବୋଲି ମୁଁ ସେଇ ବିଶ୍ୱାସରେ ତାକୁ ଛାଡ଼ି ଦେଇଥିଲି। ସେ କ'ଣ ହେଉଛି, କଚଡ଼ା ଖାଇ ପଛେ କିନ୍ତୁ ଦୌଡ଼ିବି, ଚଢ଼ିବି। ଭଗବାନ, ମାନେ ବିଲିଭ୍ କରିବେନି ଆପଣ, ମୋ ଝିଅକୁ ଏବେ ଯାଏଁ 2.5 ବର୍ଷ ବି ହେଇନି, କିନ୍ତୁ ତା ସାହସକୁ ମୋତେ ମାନିବାକୁ ପଡ଼ିବ। ସେ ଯେଉଁ ଭଳିଆ ଚଢ଼ିକି ଯାଉଛି, ମାନେ ଏଇ ବଡ଼ ବଡ଼ ପିଲା, ଅବଶ୍ୟ ଏଇ ବଡ଼ ବଡ଼ ପିଲା 3-4 ବର୍ଷ ଜଣା ପଡ଼ୁଛନ୍ତି, ଅଧିକ ବି ଥିବେ ମେ ବି, କିନ୍ତୁ ମୋ ଝିଅ ଏତେ କୁନିଟା ହେଇକି ସେ କେଉଁ ଭଳିଆ ଉପରେ ଯାଇ ଡେଉଁଛି, ତାକୁ ଦେଖିକି ମୋ ମୁଣ୍ଡ ଖରାପ। ତାପରେ ମୁଁ ଚୁଡ଼ି ଷ୍ଟଲ୍ ଆଡ଼େ ଆସିଲି, ଚୁଡ଼ି ଟିକେ ଦେଖିଲି। ମେଳାରେ ଏଗୁଡ଼ା ସବୁ ବିକ୍ରି ହେଉଥିଲା। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର